ମାଛ ଖାଇବାର୍ ଲାଗି କେନ୍ତା ହିଁ ମରୁଛି ଯେ ଏଦେ ତୋ ପାଇଁ ମାଛ ଭଜା ହେଲାଣି ର ଏଦେ ମାଛ ଭଜା ହେଇସାରିଲାଣି ଖାଇବୁ ର ଏଦେ ମାଛ ଆଜି ଶୁକ୍ରବାର କେତେ ମାଛ ତୋର ହେଇଛି ସଲା ମରି ଯାଉଛି ଖାଇବାର୍ ଲାଗି ମାଛ ନେଲେ ବାଜେ 4 ଦିନ ହେଲା ଭୁକେ ମରୁଛୁ ଖାଇନି ଚାଲ ଦେବି ଚା କବାଟ ଦେଇଦେବା ବିଲେଇ ଆସିକି ଖାଇଦେବ ନହେଲେ ମାଛ ଖାଇବୁ ଗୋଲେଇ ଦେ ଭଲସେ ସାନି ଦେ ମାଛ ନହେଲେ ତ ଟିକେ ଭାତ ଯାଉନି କି ଟଣ୍ଟି ଆଡ଼େ ଯାଉନି ଭାତ ମାଛ ନହେଲେ ଖାଇବୁନି ତୋ ବୋପା ଆଣିକି ଦେଇଛେ କିଏ ସବୁଦିନ ତୋତେ କ୍ଷୀର ମାଛ ଦଉଥିବା ରେ ମଣିଷ ପାଉନାହାନ୍ତି ଖାଇବା ପାଇଁ କ୍ଷୀର ମାଛ ଭାତ ମାଛ 4 ଦିନ ହେଲା ଭୁକା ମରୁଛୁ କାଲି ଗୁରୁ